नमस्कार ईटीवी प्राइम डिबेट को आपन को स्वागत करछु मु दुर्गा आशीष। आज महादेवी प्रसंग एक बड़ डेवलपमेंट होई छि कारण विधानसभा रे सर्वसम्मत संकल्प पारित होई छि। सब दल एकाठी बेसी महानदी पई लड़ाई करियै बोली हम आशा करछु कारण ई संकल्प द्वारा एबे केन्द्र ऊपर चाप पड़िबो ट्रिब्यूनल गठन पई कारण ट्रिब्यूनल गठन नै जदि हम पूरा घटनाक्रम ऊपर नजर पकाइबा त किछ दिन तले केन्द्र रे सत्यपाठ दाखल करथिला ट्रिब्यूनल गठन करि परिबो नै किंतु सुप्रीम कोर्ट कहिसंती जहां ल अछि जाय नछि से अनुसारे ट्रिब्यूनल गठन करवा बाध्यतामूलक। बर्तमान ट्रिब्यूनल गठन हेले महानदी समस्या समाधान हो पार कि राज्य तार स्वार्थ रक्षा करपर कि जहाँ भी रही राज्य सरकार जहाँ भी तथ्य प्रदान करें तो आईनगत लड़े में आम पल्ला भारी रही तो आम विजय लाभ करपर तो ये तमाम प्रश्न आसूँ जहाँ को नहीं आज आम जहाँ प्राइम डिबेट रोचे भारी पड़ू ओडिशा जहाँ प्रश्न आसू प्रश्नर उत्तर जानापी चेस्टा करा जो मैंने पैनेल अच्छा सहित मुझक परिचय कर दूसरी मो सहित अच्छा बीजेडी विधायक कैप्टन दिव्यशंकर मिश्र बस सुदर्शन दास आवाहक महानदी बंचा आंदोलन पाखे बस बीजेपी विधायक रवि नायक आप समस्त स्वागत करुँच कैप्टन मिश्र आपंठ आरंभ करने चाहे संकल्प पारित है महानदी बीजेपी समर्थन कला कारण सब सदस्य समर्थन करजेपी समर्थन कला ये श्रीयुक्त रवि नायक बस धन्यवाद देवे माटी नुह पार्टी पार्टी आग नुह माटी आग से फिल कले से समर्थन कर धन्यवाद देवे निश्चित रूप से देखो यहाँ ओडिशार लड़ई यहाँ भारतीय जनता पार्टी कि कांग्रेस कि बीजेडी रो लड़ई नुह यहाँ ओडिशार जनसाधारण लड़ई गरीब दिन मजदूरिया खटिकिया किसान रो लड़ई आ लड़ई में जीए भी आज सामिल न हो से पछर रही तो मु गोटे बिजु जनता दल कर्मी ही थी पारे किंतु मोर पाई मोर ओडिशा मोर महानदी जोटा जीवनधारा तापाई लड़ई करिवार आवश्यकता रही आज तो सर्वोच्चतम न्यायालय आशीर्वाद रु गोटे सुजोग मिली ओडिशा को पुणि थरे आमे लड़ई जारी रहा ट्रिब्यूनल ता सहित माननीय मुख्यमंत्री ठू नहीं कि सबुठारु आम दलर कर्मी समस्ते मिसिकी आमे सुप्रीम कोर्ट ठू नहीं कि राजरास्ता पर्यंत जन आंदोलन पर्यंत प्रजातांत्रिक प्रक्रिया गणतांत्रिक प्रक्रिया आमे निश्चित रूप आज डेवलपमेंट को लेकिन आप आशावादी बीजेपी को भी आप धन्यवाद देते निश्चित रूप से बीजेपी को भी धन्यवाद देवी जी भी महानदी लड़ई करेंगे से धन्यवाद पात्र राजनीति जिते करुते या ये टाइम सबमिट हलानी ये सबमिट हलानी अनेक कथा चर्चा करते सेक्रेटरी जन कौन कहले महत्व नुह आम महत्वपूर्ण है आम किसान श्रमिक आम महत्वपूर्ण है आम जीवनधारा आम महानदी आप चिंता करूँ आज हीराकूद पा पहुँचवन जदि कलाहांडी पर्व इंद्रावती जस्ट गोटे कथा कलमार 66टा गेट रु गोटे गेट मात्र खोला अच्छे नहीं आपड़ क्या चिठी फिट लिखिले खोलिया कि अनुरोध कले देखो आज गोटे यहाँ गोटे जटिल समस्या आज से समस्या उपरे आमे समस्त अवगत छु नहीं कलमा उपरे किसी लिखछन चिट्ठी लिखछन देखंतु केबी कोनोसी कथा को केही ग्रहण करू नाहंती नहीं आपण लिखछन की नहीं लेखिबार कथा नहीं से माने हमर तो हमर जहा सजेशन को ग्रहण करू से लिखले कोन कलमा उपरे 7-8 दिन हे गेलनी समय 66टा गेट मात्र गोटे गेट को जहा कोहंतु नहीं कहिछन की आपण सर्वोच्च पद पदवी अच्छा वाटर रिसोर्स मिनिस्टर सहित दीटा मुख्यमंत्री सरकार संपर्क अवगत अच्छे निश्चित रूप से अवगत अच्छे शुणु से कथ नु पदक्षेप नवार स्थित ना आज गोटे राजनीतिक वातावरण करने गेट खोल कहले कौन हम शुणु कहे कौन आज तो कहुई रिटेन माननीय मुख्यमंत्री प्रधानमंत्री को लिखिं माननीय मुख्यमंत्री छत्तीसगढ़ मुख्यमंत्री को लिखिं कि जो पा अण मनसून पीरियड आसव कथा तार आसवार व्यवस्था करेंगे आज कलमा कह कोएल कह हसदेव बांग छाड़ कहरीनंदी कह मिश्र सब आश्चर्यजनक कथ जानी पार ना कलमा गेट बंद हो सरकार जानी पार ना सेठी आप नदी संजोगीकरण कथ कौन जितेबाद गणमाम खबर प्रकाशित होती से उपरे संपर्क से विषय जानते नेशनल वाटर डेवलपमेंट एजेंसी से क्लीयरली से नदी संजोगीकरण कथ कहते हैं अपोज करना देखो जो भी चर्चा होमें आमर चासी को बंचिबा चर्चा आज कौ गोटे गोटे एपिसोड लिखबार आवश्यकता ना महानदी को आप गोटे गोटे पॉइंट बंचे पारे समस्त जगार जी फ्लो हवा कथा अण मनसून पीरियड रे से फ्लो रो व्यवस्था करा दरकार से कौ नदी आसो हसदेव बांगर आसब कि पेरू आसब से कथा आम जानू आमे आम हीराकूद को बंचेबार अछि ना आपण जानिबा भी दरकार आपण तथ्य केमती रखिबे जदि आपण जानिबेनी नै देखंदो कथा हला मूलभूत समस्याटा कोन ठीक अछि मूलभूत समस्या हला सिक्त नायक आपण पानी केते आसीबो से पानी आसीबार आवश्यकता अछि को डैम रु छाडीबे ट्रिब्यूनल गठन हेबा दरकार निश्चित नायक आपण ट्रिब्यूनल गठन हेबा दरकार राज्य बीजेपी आ चाहौ छी ट्रिब्यूनल गठन हो भारतीय जनता पार्टी ओडिसा रो महानदी पई संपूर्ण भावरे तार आभिमुख्य प्रदान करिछि केबे प्रथम रूप प्रदान करा आज स्वीकार कले आज दिव्यशंकर बाबू आज स्वीकार कले
ଯେ କେନ୍ଦ୍ରରେ ଦୁଇ ଦୁଇ ଜଣ ମନ୍ତ୍ରୀ, ଗୋଟିଏ ମନ୍ତ୍ରୀ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ବିହାରର ମନ୍ତ୍ରୀ ଏ ଓଡ଼ିଶାର ମନ୍ତ୍ରୀ ନୁହେଁ, ଆଜି କିନ୍ତୁ ସ୍ୱୀକାର କରୁଛନ୍ତି ଯେ ଆଗାମୀ ଦିନର ଲଢ଼େଇରେ ନିଶ୍ଚିତ ଭାବରେ ଦୁଇ ମନ୍ତ୍ରୀଙ୍କୁ ବି ସହଯୋଗ ଲୋଡ଼ନ୍ତୁ ଗୃହର ନେତା, ଆମେ ଆଶା ପ୍ରକଟ କରୁଛୁ। ଆପଣ ସହଯୋଗ ଆଜି ଆଜି ଆମେ ଆମେ ଆଜି ତ ଆଜି ଖୋଲା ହସ୍ତରେ ଦେଇଦେଲୁ, ଖୋଲା ହସ୍ତରେ ଆଗରୁ ଦେଇନୁ। ଯେଉଁମାନେ ଅଠର ବର୍ଷ ଭିତରେ ଶାସନ କାଳ ଭିତରେ ସତର ବର୍ଷ କେବେ ବି ଚର୍ଚ୍ଚା ହେଲାନି, ଗୋଟିଏ ବର୍ଷ ମାତ୍ର ଚର୍ଚ୍ଚା ହେଲା। ଗୋଟିଏ ବର୍ଷ ଚର୍ଚ୍ଚା ଭିତରେ ଆଜି ଯେଉଁ ମହାନଦୀର ପାଣି, ମହାନଦୀର ପାଣି ଆଜି ବିଷ ହୋଇଯାଇଛି, ବିଷ ହୋଇଯାଇଛି। ସେଇ ବିଷକୁ ଆଜିକିନି ଆମେ ଅମୃତ କରିବା ପାଇଁ ଆଜି ଆମେ ପୁରା ହାତ ବଢ଼େଇଛୁ, ପୁରା ସମ୍ପୂର୍ଣ୍ଣ ସହଯୋଗ ଦେଇଛୁ। ଛତିଶଗଡ଼ ବ୍ୟାରେଜ କାମ ବନ୍ଦ କରିବା ପାଇଁ ହାତ ବଢ଼େଇ ନାହାନ୍ତି? ଛତିଶଗଡ଼ ବ୍ୟାରେଜ ଯେଉଁଟା ଆଇନ ପଦ୍ଧତିରେ ଆସିବ, ଯେଉଁଟା ଆଇନ ପ୍ରକ୍ରିୟା ଆସିବ, ନିଶ୍ଚିତ ଭାବରେ ଯଦି ବେଆଇନ କରୁଛ ଛାଡ଼ିବ, ଯଦି ନା କରିଛ ନ ଛାଡ଼ିବ ତାର ବାଟ ନାହିଁ, ବାଟ ନାହିଁ। ଆପଣ ଟ୍ରିବ୍ୟୁନାଲ ସପକ୍ଷରେ, ଛତିଶଗଡ଼ କହୁଛି ଟ୍ରିବ୍ୟୁନାଲ ଗଠନ ହେବା ଆବଶ୍ୟକ। ଆମେ ଟ୍ରିବ୍ୟୁନାଲ ସପକ୍ଷରେ ଯେଉଁ ପ୍ରକାର ଭାବରେ ଆମେ ଯେଉଁ ପ୍ରକାର କେନ୍ଦ୍ର ହଉ କି ଛତିଶଗଡ଼, କୌଣସି ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ମହାନଦୀର ସ୍ୱାର୍ଥ ଦୃଷ୍ଟିରୁ ଥିଲେ ମାତ୍ର ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ନିଶ୍ଚିତ ନିଶ୍ଚିତ ଭାବରେ ବେଆଇନ କାମ କରୁଛି। ଯଦି ସେ ପାଣି ଛାଡ଼ୁନି ବେଆଇନ କାମ କରିଛି? ନାଇଁ ଆପଣଙ୍କୁ ଏବେ ବି ଲାଗୁଛି ଯଦିର ୱାର୍ଡ ଏଠି ଆବଶ୍ୟକ? ଯଦିର ଏମାନେ ଆମେ ତ ହ୍ୱାଇଟ୍ ପେପର ମାଗିଛୁ, ଆମେ ଦୁଇ ଥର ଆଲୋଚନା ହେଲା, ଦୁଇ ଥର ଆଲୋଚନା ଭିତରେ ହ୍ୱାଇଟ୍ ପେପର ମାଗିଲୁ, ସେଟା ବି ହ୍ୱାଇଟ୍ ପେପର ଆପଣ ବି ଗୋଟେ ପ୍ରତିଶ୍ରୁତି ଦେଇଥିଲେ ବର୍ଷେ ହେଲା, ଆପଣ ବି ହ୍ୱାଇଟ୍ ପେପର ଦେଲେନି। ଆମେ ଆମର ହ୍ୱାଇଟ୍ ପେପର ଆଗ ସରକାର କଥା କୁ ଓଡ଼ିଶାର ବିଧାୟକ ଆମେ ନିର୍ବାଚିତ ହେଇଛୁ, କେନ୍ଦ୍ର ସତ୍ୟପାଠ ଗଲା, ଆପଣ ଓଡ଼ିଶା ସରକାରଙ୍କ ସପକ୍ଷରେ ସତ୍ୟପାଠ ଯାହା କରିଥିଲା ସେତେବେଳେ ଆପଣ ସେଇ କଥା କହୁନଥିଲେ, ଓଡ଼ିଶା ମାଟି ପାଇଁ ସେଇ କଥା କହୁନଥିଲେ? ପ୍ରୋସିଡିଂ ମୁଁ ପ୍ରଥମରୁ ଦେଖେଇବି, ଆଜି ପର୍ଯ୍ୟନ୍ତ ଦେଖେଇବି, ଲାଷ୍ଟ ସୀମା ପର୍ଯ୍ୟନ୍ତ ଦେଖେଇବି, ଆମ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଦେଖେଇବି, ଆମର ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଦେଖେଇବି। କିନ୍ତୁ ଯେଉଁମାନେ ଅଠର ବର୍ଷର ସତର ବର୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ ଆଉ ଆଜି କୁମ୍ଭୀର କାଣ୍ଡ କଥା ନଅ ବର୍ଷ ଆପଣ ବି ତାଙ୍କ ପାଖାପାଖି ଥିଲେ ସେତେବେଳେ, ସେ ଯୋଉ କୁମ୍ଭକର୍ଣ୍ଣ ଗୋଟେ ପ୍ରକାର ଫୁଲଫିଲ୍ ହେଇଛି, ଆପଣ ଆଶାବାଦୀ? ଦେଖନ୍ତୁ, ମୁଁ ଆଜି ବହୁତ ଖୁସି ଏବଂ ମହାନଦୀ ବଞ୍ଚାଓ ଆନ୍ଦୋଳନର ଯେଉଁମାନେ ସବୁ ସାଥିରେ ଅଛନ୍ତି ସେମାନେ ମଧ୍ୟ ବହୁତ ଖୁସି ଯେ ମହାନଦୀ ସଂକ୍ରାନ୍ତରେ ଯେଉଁ ଡେଭଲପମେଣ୍ଟ, ସବୁ ପଲିଟିକାଲ ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ, ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଏଇଥିପାଇଁ ଯେ ଆସେମ୍ବଲି ଭିତରେ ଗୋଟେ ସର୍ବଦଳୀୟ ଯେଉଁ କମିଟି ଗଠନ ହୋଇପାରିଲା ଏବଂ ସେଥିରେ ବିଜେପି ମଧ୍ୟ ସାମିଲ ହେଲେ, ବିଜେପି ଦଳ ଏବଂ ମୁଖ୍ୟମନ୍ତ୍ରୀ ତାକୁ ଲିଡ୍ କରିକି ଯାଇକି ପ୍ରାଇମ୍ ମିନିଷ୍ଟରଙ୍କୁ ଭେଟିବେ ଏବଂ ମହାନଦୀ ଟ୍ରିବ୍ୟୁନାଲ୍କୁ ଦାବିକୁ ଦୋହରାଇବେ, ଏ ଯେଉଁ କଥାଟା ହୋଇପାରିଲା ଏଥିପାଇଁ ଆମେ ଭାରି ଖୁସି। ଏବଂ ମୁଁ କହିବି, ଡେଫିନେଟଲି କହିବି, ମହାନଦୀ ସଂକ୍ରାନ୍ତରେ ଯେଉଁ ଓଡ଼ିଶାର ଯେଉଁ ରାଜନୈତିକ ଯେଉଁ ଡେଭଲପମେଣ୍ଟ, ସେଥିରେ ଆଜି ଗୋଟେ ନିହାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଏବଂ ଏ କଥାକୁ ଆମେ ମଧ୍ୟ ଜାଣିଥିବେ ଆପଣ, ଯେଉଁ ମହାନଦୀ ବଞ୍ଚାଓ ଆନ୍ଦୋଳନ ପକ୍ଷରୁ ଯେଉଁ ସର୍ବଦଳୀୟ ବୈଠକ ଆମେ କରିଥିଲୁ ସେଠି ମଧ୍ୟ ଆମେ ଗୋଟେ ପ୍ରସ୍ତାବ ଗ୍ରହଣ କରିଥିଲୁ ଏବଂ ଆମେ ଆବେଦନ କରିଥିଲୁ ଯେ ଓଡ଼ିଶାର ଆସେମ୍ବଲି ଭିତରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହେଉ ଏବଂ ସର୍ବଦଳୀୟ ଗୋଟେ ଟିମ୍ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରାଇମ୍ ମିନିଷ୍ଟରକୁ ଭେଟନ୍ତୁ, ଏ କଥାଟା ହୋଇପାରିଛି, ସେଥିପାଇଁ ଆମେ ବହୁତ ଖୁସି। ଆକ୍ଚୁଆଲି ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିବା କଥା ଯେଉଁ ପ୍ରସଙ୍ଗଟା ଅଛି, ଯେ ଗୋଟେ ପଟେ ତ ହେଉଛି କେନ୍ଦ୍ର ସରକାର ସମ୍ବିଧାନକୁ ମୁଁ କହିବି ବେଖାତିର କରିଛନ୍ତି। ସମ୍ବିଧାନର ଯେଉଁ ଧାରା ଅଛି 1956 ଇଣ୍ଟରଷ୍ଟେଟ୍ ରିଭର୍ ୱାଟର୍ ଡିସ୍ପ୍ୟୁଟ୍ ଆକ୍ଟ ଯେଉଁ ଅଛି, ତା ଅନୁସାରେ ଗୋଟେ ବର୍ଷ ଭିତରେ, ଆବେଦନର ଗୋଟେ ବର୍ଷ ଭିତରେ ଟ୍ରିବ୍ୟୁନାଲ ଗଠନ ହେବା ଉଚିତ।
କିନ୍ତୁ କେନ୍ଦ୍ର ସରକାର ତାହା କରିନାହାନ୍ତି ଏବଂ ନ କରିକି ଆଉ ଗୋଟେ ଦେଇଛନ୍ତି ଆଫିଡେଭିଟ୍, ଯେଉଁ ଆଫିଡେଭିଟ୍ କଣ୍ଟ୍ରାଡିକ୍ଟ କରୁଛି ସେଇ ମିନିଷ୍ଟ୍ରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାର୍ଲାମେଣ୍ଟରେ ଯାହା କହିଛନ୍ତି ତାକୁ କଣ୍ଟ୍ରାଡିକ୍ଟ କରୁଛି। ଏଇଟା ଅତ୍ୟନ୍ତ ଏଇଟା ଗୋଟେ ଅତ୍ୟନ୍ତ ମାନେ କ'ଣ ମୁଁ କହିବି, ମୁଁ ତ କହିବି ଏଇଟା ଗୋଟେ ସମ୍ବିଧାନକୁ ତାତ୍ସଲ୍ୟ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଏଇଟା ଗୋଟେ ମଧ୍ୟ ଗୋଟେ ଉପହାସ। ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ନାୟକ କହୁଥିଲେ ଯେ ଛତିଶଗଡ଼ ଯେଉଁ ସବୁ ବନ୍ଧ କରିଛି, ଯେଉଁ ସବୁ ବ୍ୟାରେଜ୍ କରିଛି, ସେ ଜାଣିଛନ୍ତି ଏଇଟା ମଧ୍ୟ ଯେ ଅନେକ ଗୁଡ଼ିକ ବ୍ୟାରେଜ୍ ଏବଂ ବନ୍ଧ ଗୁଡ଼ିକ ବେଆଇନ ଭାବରେ ହେଇଛି। ଏବଂ ଯେଉଁ ଏନ୍ଭାୟରମେଣ୍ଟ କ୍ଲିୟରାନ୍ସ ନେବା କଥା ସିଆର୍ଓ ଷ୍ଟେଟ୍ ଇମ୍ପାକ୍ଟ ଆସେସ୍ମେଣ୍ଟ ଅଥରିଟି ପାଖରୁ ବା ଇମ୍ପାକ୍ଟ ଆସେସ୍ମେଣ୍ଟ ଅଥରିଟି ନ୍ୟାସନାଲ୍ ଲେବୁଲ ନେବା କଥା ତାକୁ ନିଆଯାଇ ନାହିଁ, ବା ଯେଉଁଠି ନିଆଯାଇଛି ଚଞ୍ଚକତା କରାହେଇଛି। କ'ଣ ଚଞ୍ଚକତା ନା, ଗୋଟେ ପ୍ରୋଜେକ୍ଟ ହେବ, ସେ ପ୍ରୋଜେକ୍ଟକୁ ଦେଖାହେଇଛି କାଟାଗୋରୀ ବି ପ୍ରୋଜେକ୍ଟ, ମାନେ ଛୋଟ ପ୍ରୋଜେକ୍ଟ 2000 ହେକ୍ଟରରୁ କମ୍ ଜଳସେଚନ ପାଇଁ ତାକୁ ଦେଖାହେଇଛି। କିନ୍ତୁ ବାସ୍ତବରେ ଦେଖିବେ, ମୁଁ ତ ଯାଇଛି ନା, ମୁଁ କଲମା ବ୍ୟାରେଜ୍ ଯାଇଛି, ସରାଡ଼ିହି ବ୍ୟାରେଜ୍ ଯାଇଛି, ମୁଁ ଦେଖିଛି ସବୁ ପ୍ରକାଣ୍ଡ ପ୍ରକାଣ୍ଡ ବ୍ୟାରେଜ୍, ଯେଉଁଗୁଡ଼ାକି ସ୍ମଲ୍ ପ୍ରୋଜେକ୍ଟ ନୁହଁ, କାଟାଗୋରୀ ବି ପ୍ରୋଜେକ୍ଟ ନୁହଁ, ଏଗୁଡ଼ିକ ହେଉଛି ବଡ଼ ପ୍ରୋଜେକ୍ଟ କାଟାଗୋରୀ ଏ ପ୍ରୋଜେକ୍ଟ। କାଟାଗୋରୀ ବି ପ୍ରୋଜେକ୍ଟ ଦେଖାଇକି ସେମାନେ ନେଇଛନ୍ତି ଏନ୍ଭାୟରମେଣ୍ଟ କ୍ଲିୟରାନ୍ସ ନେଇଛନ୍ତି। ଏବଂ ଯେଉଁଥିପାଇଁ ମୁଁ କ୍ୱେଶ୍ଚନ୍ କରିଛି କେଉଁଠି ଗ୍ରୀନ୍ ଟ୍ରିବ୍ୟୁନାଲ୍ରେ, ଏନ୍ଜିଟିରେ ମୁଁ କ୍ୱେଶ୍ଚନ୍ କରିଛି, ଏବଂ ଏନ୍ଜିଟି ତାକୁ ଦେଖିକି ପ୍ରଥମେ ଯେଉଁ ଗତ ଜୁଲାଇ 26 ତାରିଖରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେଉଁଥିରେ କି 31 ପ୍ରକଳ୍ପକୁ ବନ୍ଦ କରିବା ପାଇଁ ମାନେ ରୋକ ଲଗାଇଛନ୍ତି। ସେ ବ୍ୟାଙ୍କ କାମ ରାଜ୍ୟ ବିଜେପିକୁ ଦେଖାଯାଉନି, ରାଜ୍ୟ ବିଜେପି କି ଦେଖାଯାଉଛି କି ନ ଯାଉଛି ମୁଁ ଗୋଟେ କଥା କହିବି। ବିଧାନସଭା କରେ ଗୋଟେ ଗୋଟେ ବର୍ଷ ଭିତରେ ଦୁଇଟା ବିଷୟ ନେଇକି, ଗୋଟେ ମହାଦନ୍ଦୀ ପ୍ରସଙ୍ଗ ନେଇକିରା, ଗୋଟେ ପୋଲାଭରମ ପ୍ରସଙ୍ଗ ନେଇକିରା। ପୋଲାଭରମ ପ୍ରସଙ୍ଗରେ ଯେଉଁ ପ୍ରକାର ତୁମ୍ବି ତୁଫାନ କଲେ, ଯଦି ତୁମ୍ବି ତୁଫାନ କଲେ ସେଇ ଭିତରେ ଆଜି କାହିଁକି ସଳାସୁତରା ହେଲା, ଆଜି ଆଜି ଦୋମହାନୀତି କାହିଁକି କଲେ, ଆଜି ଦୋମହାନୀତିର କାରଣ କ'ଣ? ଆଜି କହୁଛନ୍ତି ଯେ ସେମାନେ ଏଇଟା ଯୋଉଟା ଆପସ ବୁଝାମଣା। ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଏଇ ଯୋଉ ଆଇନ ପରିଧି ଭିତରେ, ଆଇନ ପରିଧି ଭିତରେ ଆପୋଷ ବୁଝାମଣାର ଛତିଶଗଡ଼ କାମ ଆରମ୍ଭ କରିଛି, ତାଙ୍କ ଏଗେନଷ୍ଟରେ ଇନିସିଏସନ ନେବା ପାଇଁ ଓଡ଼ିଶା ସରକାର କଣ କରୁଥିଲେ? ଓଡ଼ିଶା ସରକାର 17 ଶୋଇଲେ କି? ଯେତେବେଳେ ନିର୍ବାଚନ ପାଖେପାଖି ଆସିଲା 2017 ଆଜି ଆଜିକୁ ଚେଇଁଛନ୍ତି। ମୁଁ ସେଥିପାଇଁ କହୁଛି ଯେ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯେଉଁ ଇଣ୍ଟର କନେକ୍ଟ ଯେଉଁ ରିଭର୍ ଡିସ୍ପ୍ୟୁଟ୍ ରହୁଛି, ତାର ଭିତରେ ଆପୋଷ ଆଲୋଚନାର ବିଷୟଟି ଅଛି କି ନାହିଁ? ପ୍ରତ୍ୟାଖ୍ୟାନ କରିଥିଲେ ଭାଜପା କଂଗ୍ରେସ ବିଜେପି ବିଜେଡି ଏସବୁ ନାହିଁ। ମୁଁ ରବି ଭାଇଙ୍କୁ ପଚାରୁଛି, ଏଠି ମୁଁ ତ ଆରମ୍ଭ କରିନଥିଲି କାହାକୁ ବ୍ଲେମ୍ କରିବା ପାଇଁ, ଆମର ଲଢେଇ ହେଲା ମହାନଦୀର ଲଢେଇ, କିନ୍ତୁ ରୁହନ୍ତୁ ସେ କହିଲା ମୁଁ ତ କହିଦିଏ। ମୁଁ ଗୋଟିଏ କଥା କହୁଛି, ରବି ଭାଇ 9 ତ ଆମ ଶାସନ ସହିତ ଥିଲେ, ମହାନଦୀ ସମସ୍ୟା ତ ଏବେ ନୁହଁ, ସେ 9 ସମୟରେ ନିଶ୍ଚିତ ରୁ ଏଇଟା ତ 1966 ସମସ୍ୟା ଅଛି। ଶୁଣନ୍ତୁ, ସମସ୍ୟା ଅଛି, ଯୋଉ ସମସ୍ୟା କି ଓଡ଼ିଶା କୌଣସି ହିସାବରେ ଯାଇକି ଯୋଉଟା ଭାଇ ଗ୍ରୀନ୍ ଟ୍ରିବ୍ୟୁନାଲ୍ରେ ଫାଇଲ୍ କରିଛନ୍ତି, ଓଡ଼ିଶାର କୌଣସି ଅଧିକାର ନାହିଁ ଛତିଶଗଡ଼ ଭିତରେ ପଶିକି ତାଙ୍କ ବ୍ୟାରେଜ୍ର କ'ଣ ନିର୍ମାଣ ଚାଲିଛି କ'ଣ ଚାହିଁ ତାକୁ ତଦାରଖ କରିବା ପାଇଁ ଅଫିସିଆଲ ଥାଇପାରନ୍ତି। ତମେ ଯାଇକି କାହିଁକି ବିଳାସପୁରକୁ ଯାଇକି ତାଙ୍କର ହସ୍ଦେବାଙ୍ଗକୁ ଯାଇକି କେତେ ବ୍ରିଜ୍ର ବ୍ୟାରେଜ୍ର କେତେ ଉଚ୍ଚତା ହେଇଛି ତାକୁ ଦେଖିବାର କୌଣସି ଅଧିକାର ତାଙ୍କର ନାହିଁ।
ଯଦି ଚର୍ଚ୍ଚାକୁ ଠିକ ଦିଗରେ ନେବା ତାହେଲେ ଦୁର୍ଗାଶିଷ ଠିକ ହେବ। ଆମେ ସେଣ୍ଟ୍ରାଲ ୱାଟର କମିଶନର କ୍ଲିୟରେନ୍ସ ଦରକାର, ଯଦି ଗୋଟେ ପଣ୍ଡେଜର ଏବଭ୍ ବିୟଣ୍ଡ ଥିବ ଯୋଉଟା, ବାକି ନେବାର ଆବଶ୍ୟକତା ନାହିଁ। ଛୋଟ ଛୋଟ ଚେକ୍ଡ୍ୟାମ୍ ଏତେ ଗୁଡ଼ାକ ସେ ଟ୍ରିବ୍ୟୁଟରିଜ୍ କରିଦିଆଯାଇଛି। ମୁଁ ଛତିଶଗଡ଼ରେ, ମୁଁ ପୁରା ଏଣ୍ଟାୟାର ମହାନଦୀ ବେସିନ୍ରେ ଫ୍ଲାଇଂ କରିକି ଉପରେ ଦେଖିଛି ଏତେ ଅଧିକାଂଶ ମାତ୍ରାରେ। ଆପଣ ଖାଲି, ମୁଁ ଗୋଟେ ଶିବନାଥ ନଦୀ, ଶିବନାଥ ନଦୀ ମହାରାଷ୍ଟ୍ର ତରଫରୁ ନାଗପୁର ତରଫରୁ ପ୍ରବାହିତ ହେଇକି ଛତିଶଗଡ଼ ହେଇକି ଆସିକି ବିଳାସପୁରରେ ସାମିଲ ହୁଏ ମହାନଦୀ ସହିତ। 22 ବରାଜେସ୍ ଡାଇଭର୍ଜନେରିଜ୍ ଡ୍ୟାମ୍ ତା ଉପରେ, ଆପଣଙ୍କ ପେରି ନଦୀ, ନଦୀକୁ ଡାଇରେକ୍ଟ କେନାଲକୁ ଫିଡ୍ କରିଦିଆ ହେଇଛି ତାନ୍ଦୁଲା ରିଜର୍ଭୟର୍କୁ, ସଣ୍ଡୁର ରିଜର୍ଭୟର୍କୁ ଫିଲଫିଲ୍ କରିକି, ଓନ୍ଲି ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ, BSP ଏବଂ ଅନ୍ୟାନ୍ୟ ପାୱାର ପ୍ଲାଣ୍ଟ ପାଇଁ। ମୋର କହିବା କଥା, ଗରିବ ଚାଷୀମାନଙ୍କ ପାଇଁ ଲଢ଼େଇ କରିବାର ଅଛି, ତାଙ୍କ ମ୍ୟାଟର ସେମାନେ କରିଛନ୍ତି। ଆପଣ କ'ଣ କରିଛନ୍ତି 70 କେତେଟା ବ୍ୟାରେଜ୍ କରିଛନ୍ତି, କୋଉଠି କେତେଟା କରିଛନ୍ତି ଓଡ଼ିଶାରେ, ଓଡ଼ିଶାରେ ବ୍ୟାରେଜ୍ କାହିଁ ତିଆରି ହେଇପାରିବ, କିଛି ହେଇପାରିବନି ନା, ପାଣି ସେମିତି ଯାଉଥିବ ଆପଣ ମହାନଦୀ ପାଇଁ ସ୍ଥିର ମେଣ୍ଟେନ୍ କରିବେନି। ଆଚ୍ଛା, କୌଣସି ଠିକ ଅଛି, ଏନ୍ଭାୟରମେଣ୍ଟ ପ୍ରୋଟେକ୍ସନ ଏନ୍ଭାୟରମେଣ୍ଟ ପ୍ରୋଟେକ୍ସନ ନାହିଁ, ମୁଁ ଟିକେ କହୁଛି ଏନ୍ଭାୟରମେଣ୍ଟ ପ୍ରୋଟେକ୍ସନ ର କୌଣସି ଔଚିତ୍ୟ ନାହିଁ। ଓଡ଼ିଶାରେ କ'ଣ 600 ପ୍ରୋଜେକ୍ଟ କରିଛନ୍ତି, ସବୁଥିରେ ଏନ୍ଭାୟରମେଣ୍ଟ ପ୍ରୋଟେକ୍ସନ କଥା ଆସୁଛି, ନିହାତି ସବୁ ପ୍ରୋଜେକ୍ଟ କ'ଣ ଇଲିଗାଲ ନା, ତାଙ୍କର ପ୍ରୋଜେକ୍ଟ କିଛି ସେମାନେ ଚାଷ ପାଇଁ କରୁନି, ଯେତିକି ଦରକାର ଦରକାର ତାଠୁ ଅଧିକ କରୁଛନ୍ତି। ଆପଣ କେତେ କରୁଛନ୍ତି ପଞ୍ଜାବରେ 600 ଠିକ ଅଛି, ମୁଁ ଫେରି ସେଟା କ'ଣ ଠିକ, ମୁଁ ଫେରି କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ, ମୁଁ ଫେରି କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ। ବ୍ରେକ୍ ପରେ ବିତର୍କକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୁପ୍ତ ଦାସ ଆପଣଙ୍କ ପାଖକୁ ଆସିବି, ଯେଉଁଭଳି ଆମେ ଆଲୋଚନା କରୁଥିଲେ କିଭଳି ଭାବେ ପ୍ରକୃତରେ କେତେ ପାଣି ଯାଉଛି, କେତେବେଳେ ବନ୍ଧ ନିର୍ମାଣ ହେଉଛି, ଏଇଟା କ'ଣ ଜାଣିବା ପାଇଁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ କିଛି ସ୍କୋପ୍ ନଥାଏ, ଯେମିତି କ୍ୟାପ୍ଟେନ୍ ମିଶ୍ର କହୁଥିଲେ ଆମେ ଜାଣିପାରିବୁନି ସେଠି କ'ଣ ହେଉଛି, ଯେଉଁଟା ଜଣାପଡ଼ିବନି, କିଛି ସ୍କୋପ୍ ନଥାଏ ଜାଣିବା ପାଇଁ? ଦେଖନ୍ତୁ, ଉପର ମୁଣ୍ଡରେ ବିଶେଷ କରି ଛତିଶଗଡ଼ରେ କେତେ ବନ୍ଧ ହେଉଛି, କେତେ ତା'ର ପ୍ରଭାବ ପଡ଼ିବ, ମାନେ ପ୍ରଭାବ ଉପରେ, ୟା ଉପରେ ଜାଣିବାର ଯେ ସ୍କୋପ୍ ନାହିଁ ଓଡ଼ିଶା ସରକାରଙ୍କର, ଏଇଟା କହିବାଟା ବୋକାମି ହେବ। ଏଇଟାକୁ ଜାଣିଛନ୍ତି ସେତେବେଳେ ଓଡ଼ିଶା ସରକାରଙ୍କର ଯେଉଁ ଜଳ ସମ୍ପଦ ବିଭାଗ, ଯେ କେତେ ସବୁ ବ୍ୟାରେଜ୍ ସବୁ ହେଉଛି, କିନ୍ତୁ ସେତେବେଳେ ଏଇ କଥାଟାକୁ ଏଇଭଳି ଗୁରୁତ୍ୱର ସହିତ ନେଇନାହାନ୍ତି, ଯେଉଁଥିପାଇଁ କି ଦେଖିବେ ଯଦି ଆପଣ, ଯେଉଁ ୱାଟର ରିସୋର୍ସ ସେକ୍ରେଟେରୀ କହିଲେ ଯେ ଏମିତି 100 ପ୍ରକଳ୍ପ ହେଲେ ମଧ୍ୟ କିଛି କ୍ଷତି ହେବନି, ଏଇଟା ଏକ ମାରାତ୍ମକ ଭୁଲ, ଏକ ଐତିହାସିକ ଭୁଲ ମୁଁ କହିବି, ଏଇଟା ଗୋଟେ ଐତିହାସିକ ଭୁଲ। ତେଣୁ ଏଇ ଯେଉଁ ଜାଣିପାରିନାହାନ୍ତି ଯେଉଁ କଥାଟା, ଏଇଟା ଗୋଟେ ଠିକ୍ ନୁହଁ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ଜଣେ ରିଭର୍ ଭ୍ୟାଲି ପ୍ରୋଜେକ୍ଟ କରିବ ଗୋଟେ ନଦୀ ଉପରେ, ତା'ର ଇମ୍ପାକ୍ଟ ଆସେସମେଣ୍ଟ ହେବା ଦରକାର। ଡାଉନ୍ ଷ୍ଟ୍ରିମ୍ରେ ଏହାର ଇମ୍ପାକ୍ଟ କ'ଣ ପଡ଼ୁଛି ଜନଜୀବନ ଉପରେ, ପରିବେଶ ଉପରେ, ବାୟୋଡାଇଭର୍ସିଟି ଉପରେ, ଏ ସମସ୍ତ କଥା ଗୋଟେ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହେବା ଦରକାର। ତେଣୁ ସେ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କୌଣସି ଗୋଟେ ପ୍ରୋଜେକ୍ଟର, ଯେତେବେଳେ କାସ୍କାଡିଂ ମେଥଡ଼ରେ ସେମାନେ କରିଛନ୍ତି ଯେତେବେଳେ 6 ବ୍ୟାରେଜ୍ ମହାନଦୀ ଉପରେ, ତା'ର କୌଣସି ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରିନାହାନ୍ତି, ନମ୍ବର ୱାନ୍। ଏବଂ ଯାହା କହୁଥିଲେ କ୍ୟାପ୍ଟେନ୍ ଶତପଥୀ, ଯେ ବିଭିନ୍ନ ଟ୍ରିବ୍ୟୁଟରିମାନଙ୍କ ଉପରେ ଯେଉଁ ସବୁ କରାହେଇଛି, ସବୁ ବ୍ୟାରେଜେସ୍ ଡାଇଭର୍ସନ୍ସ କରାହେଇଛି ସବୁ, ଯଦି ଆପଣ ଦେଖିବେ ହସ୍ଦେଓ, ହସ୍ଦେଓ ଉପରେ ଯେତିକି ବ୍ୟାରେଜ୍ ଏବଂ ଯେତିକି ଡ୍ୟାମ୍ ହେଇଛି, ଗୋଟେ ଡ୍ୟାମ୍ ହେଇଛି ଏବଂ ତିନିଟା ଚାରିଟା ବ୍ୟାରେଜ୍ ହେଇଛି, ତଳମୁଣ୍ଡକୁ ଯଦି ଦେଖିବେ ଆପଣ, ବର୍ତ୍ତମାନ ହସ୍ଦେଓ ନଦୀର ପାଣି ଆଉ ମହାନଦୀକୁ ଛୁଁ ନାହିଁ, ବାଙ୍ଗ ମଧ୍ୟ, ଏବଂ ସେ ପାଣି ଯେଉଁ ଯେତିକି ପାଣି ଆସୁଛି ସେ ପାଣି ପୁରାପୁରି ବିଷ ପାଣି, ଅର୍ଥ ହେଉଛି ଯେଉଁ ଏଣ୍ଟାୟାର ଯେଉଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟର ଯେଉଁ ପାଣି ଗର୍ବା ସବୁ ଆସୁଛି ସେଠି ବିଶୁଛି ସବୁ। ଯଦି ଏଣ୍ଟାୟାର କଥାକୁ ଦେଖିବେ ଆପଣ, ଗୋଟେ ତ କଥା ହେଉଛି ମହାନଦୀର ଫ୍ଲୋ, ଯାହାକୁ ଆମେ କହିବା ପ୍ରବାହ, ଏ ପ୍ରବାହ ସାଂଘାତିକ ଭାବରେ ଇମ୍ପାକ୍ଟ ହେଉଛି, ମାନେ କୁପ୍ରଭାବ ପଡ଼ୁଛି। କଲମା ବ୍ୟାରେଜ୍ ତଳେ ଯଦି ଦେଖିବେ ଆପଣ, ଯେତିକି ହୀରାକୁଦକୁ ପାଣି ଯାଉଛି, ଆମ ଯାହା ଷ୍ଟାଟିଷ୍ଟିକ୍ସ କହୁଛି, ଗତ ମେ ମାସରେ 79% ୱାଟର କମିଛି। ଏବେ ଗୋଟେ ପଟେ ଫ୍ଲୋ କମୁଛି, ଆଉ ଗୋଟେ ପଟେ ଯେତିକି ପାଣି ଆସୁଛି ସେଥିରେ ଜହର ବେଶୀ ଆସୁଛି, ମାନେ ପୁରାପୁରି ମାନେ ପଲ୍ୟୁଟେଡ୍ ୱାଟର ଆସୁଛି। ତ ଏଇ ଯେଉଁ ସାଂଘାତିକ କଥା, ଆମେ ଯେତେବେଳେ ମହାନଦୀ ବଞ୍ଚାଓ ଆନ୍ଦୋଳନ ପକ୍ଷରୁ ପଦଯାତ୍ରା କରୁଥିଲି, ମୁଁ ନଦୀ କୋଳେ କୋଳେ ପଦଯାତ୍ରା କରୁଥିଲୁ, ଆମେ ଦେଖିଛୁ କିଭଳି ଅବସ୍ଥା ବର୍ତ୍ତମାନ ସୃଷ୍ଟି ହୋଇଛି ନଦୀ କୂଳର ଗାଁ ଗୁଡ଼ିକରେ। ଆପଣ ବିଶ୍ୱାସ କରିପାରିବେନି, ନଦୀ କୂଳର ଗାଁ, ନଦୀ ପାଖରେ, ମାନେ ନଦୀ କୂଳରେ ଅଛି ଗାଁ, କିନ୍ତୁ ପାଣି ପିଇବାକୁ ମିଳୁନାହିଁ, ବୋରିଂ କଲାବେଳକୁ ମଧ୍ୟ ପାଣି 300 ଫୁଟ 400 ଫୁଟ ତଳେ ଯାଇକି ପାଣି ଅଛି।
ଦେଖିବେ ଯଦି ସମସ୍ତ ଯେଉଁ ରିଭର ବ୍ୟାଙ୍କରେ ଯେତେ ସବୁ ଅଛନ୍ତି ଧୀବର ମାନେ, ଆମେ ଗୋଟେ ଜାଗା କଣ୍ଟିଲରେ ଯେଉଁ ନୀଳମାଧବ ମନ୍ଦିର ଅଛି ତା ପାଖରେ ଗୋଟେ କେଉଟ ସାହି ଅଛି, 300 ଘର ସେଠି ଅଛନ୍ତି। ମୁଁ କଥାବାର୍ତ୍ତା କଲା ଭିତରେ ଦେଖିଲି ମୁଁ ପୁରାପୁରି ସେ ମାନେ କେଉଟ ସାହିର ତାଙ୍କ ସେମାନଙ୍କର ଜୀବିକା ବର୍ତ୍ତମାନ ବିପର୍ଯ୍ୟସ୍ତ। ମହାନଦୀ ଅବବାହିକାରେ କ'ଣ ପ୍ରଭାବ ପଡ଼ୁଛି ଆପଣ ଟିମ୍ ଯାଇ ଦେଖିଛି? ଦେଖନ୍ତୁ ମୁଁ ଗୋଟେ ଗୋଟେ ଏକ୍ସାମ୍ପଲ୍ ଦେବା ପାଇଁ ଚାହିଁବି ଯେ କେମିତି ଯେତେବେଳେ ହୀରାକୁଦ ନଦୀବନ୍ଧ ଯୋଜନା ହେଲା ସେହି ସମୟରେ ବି ଯେଉଁ 56 ଆଉ ଗୋଟେ ଆକଳନ ହେଇଥିଲା ଯେ ସିଲ୍ଟିଂ ପାଇଁ, ସିଲ୍ଟିଂ ପାଇଁ ମୋର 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 ଅଞ୍ଚଳରୁ ବି ଆପଣ ଭେଣେନ ଯାଇଛି, ଖର୍ଲା ଯାଇଛି, ଶଙ୍ଖ ଭାଙ୍ଗୁଣୀ ଯାଇଛି, ଲମ୍ବୋଦରା ଯାଇଛି, ଏଇଟା ଯାଇଛି। ଆଜି ଦୁର୍ଭାଗ୍ୟର ବିଷୟ ମୋର ଅଞ୍ଚଳରେ ଯେଉଁ ଲମ୍ବୋଦରା ପ୍ରୋଜେକ୍ଟ, ଲମ୍ବୋଦରା ପ୍ରୋଜେକ୍ଟ ଗୋଟେ ନୋଟିଫିକେସନ୍ ବାହାର କଲା ୱାଟର୍ ରିସୋର୍ସ ଡିପାର୍ଟମେଣ୍ଟ ଯେ ସମ୍ପୂର୍ଣ୍ଣ ଭାବରେ ବେଦାନ୍ତକୁ ପାଣି ଦିଆଯିବ ଓଡ଼ିଶା ସରକାର, ଓଡ଼ିଶା ସରକାର ମୋ ମୋ ଯଦି ସେ ନୋଟିଫିକେସନ୍ ଟୋଟାଲ୍ ଦେଇଦେବି, ମୁଁ ତା ଗୋଟେ ବୁକ୍ଲେଟ୍ ପୁରା ପୁରା ଦେଇଦେବି। ମାନେ ଦୁର୍ଭାଗ୍ୟ ଦୁର୍ଭାଗ୍ୟ ଆମର ବି ଯେଉଁ ସିଲ୍ଟିଂ ହେଉଛି ଯେଉଁଟାକି ଆମେ 629 ଆମେ ରଖିବା କଥା ପାଣି, କିନ୍ତୁ ଏବେ ମହାନଦୀ ଆମର ହୀରାକୁଦରେ ଆମର 631 ପାଣି ରଖାଯାଉଛି। କାରଣ ହେଉଛି ଯେ ଆଜି ଯେଉଁ ପ୍ରକାର ବ୍ୟବସ୍ଥା ଦେଖାଗଲା ତଳମୁଣ୍ଡରେ ପାଣି ଆସୁନି, ଏ ପ୍ରକାର ଯେଉଁ ତଳମୁଣ୍ଡରେ ଦେଖାଗଲା, କିନ୍ତୁ ପ୍ରଥମ ବ୍ୟବସ୍ଥା କ'ଣ 29 ପର୍ଯ୍ୟନ୍ତ ରଖିବେ, 629 ପର୍ଯ୍ୟନ୍ତ 31 କାହିଁକି ରଖିଲେ? ମୁଁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହିଁବି ଆପଣ କ'ଣ ହେଉଛନ୍ତି, ଏଇଥିପାଇଁ ଏଇଥିପାଇଁ ଯେ ଯେଉଁ ପ୍ରକାର ଭୁଲ ଆଜି ବିଗତ ଦିନରେ କରାହେଇଛି ଆସେସମେଣ୍ଟଟା, ଛତିଶଗଡ଼ ଭୁଲ କରୁନି ପାଣି ଛାଡ଼ି, ନାଇଁ ମୁଁ ତ କହୁନି ଯେ ଭୁଲ କରୁନି ବୋଲି ନାଇଁ, ଆପଣ ଯାଇକି ସର୍ଜମିନ ତଦନ୍ତ କରିଛି କି ବିଜେପି ଛତିଶଗଡ଼ ଭୁଲ କଲା ବୋଲି କିନି ଆମେ ଭୁଲ କରିବା କି? ଆମର ପାଣି ଦରକାର ଅଛି, ଆମେ ଜୀବନ ରେଖା କହୁଛୁ, ମହାନଦୀ ଆମର ଜୀବନ ଜୀବିକା ବୋଲି କହୁଛୁ, ନାଇଁ ତାର ପ୍ରଭାବ ଆପଣ ମାପିଲେଣି? ଆମର କର୍ତ୍ତବ୍ୟ କ'ଣ ଅଛି? ପ୍ରଭାବ ଆପଣ ମାପିଲେଣି? ପ୍ରଭାବ କ'ଣ ପଡୁଛି ମାପିଲେଣି? ନିଶ୍ଚିତ ଭାବରେ ବହୁତ କଷ୍ଟ ହବ, ଆଗାମୀ ଦିନରେ ଭୟଙ୍କର କଷ୍ଟ ହବ। ଆପଣ ରାଜ୍ୟ ସ୍ୱାର୍ଥ କଥା କହୁଛନ୍ତି, ମାଟି ଆଗ ଶ୍ରୀଯୁକ୍ତ ଦାସ ଯେଉଁ ଆନ୍ଦୋଳନ କରୁଥିଲେ ଆପଣ ସେଥିରେ ସାମିଲ ହେଲେନି? ଦେଖନ୍ତୁ ଦାସ କେଉଁ ପ୍ରକାର ଆନ୍ଦୋଳନ କଲେ, ଆମକୁ ଡାକିଥିଲେ? ଆଚ୍ଛା ଆମକୁ ଡାକିଥିଲେ କି? ଆଚ୍ଛା ଯଦି ଡାକିଥିଲେ କି ନ ଡାକିଥିଲେ ମୁଁ ଜାଣିଛି କି? କଥା ହେଉଛି ଯେ କିନି ଯେତେବେଳେ କିନି ଏଇ ପ୍ରକାର ଯେତେବେଳେ ଶେଷ କରିଦିଏ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା। ଦେଖନ୍ତୁ ଆମେ ଯେଉଁ ଫୋରମରେ ଅଛୁ, ଆମର ଫୋରମ ଆଜିକା ଆମେ କ୍ଲିୟର କଟ୍ କହିଲୁ, ଆମର ବିଧାୟକ ଆମେ ଆପଣଙ୍କ ଦଳକୁ ସବୁବେଳେ ସବୁଟି ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆମେ ଡାକିଛୁ, ଏବଂ ଅନେକ ଗୁଡ଼ିକ କାର୍ଯ୍ୟକ୍ରମରେ ଆପଣଙ୍କ ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଅନ୍ୟମାନେ ମଧ୍ୟ ଯୋଗ ଦେଇଛନ୍ତି। ରାଷ୍ଟ୍ରୀୟ ସଭାପତି ରାଷ୍ଟ୍ରୀୟ ସଭାପତି ଯିଏ ଅଛନ୍ତି ଆପଣଙ୍କର ଶ୍ରୀଯୁକ୍ତ ଅମିତ ଶାହାଙ୍କୁ ମଧ୍ୟ ଆମେ ଭେଟିଥିଲୁ, ଏବଂ ସବୁ ସମୟରେ ଆମେ ଚାହିଁଛୁ ଯେ ବିଜେପି ଦଳ ମଧ୍ୟ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମହାନଦୀ ପ୍ରସଙ୍ଗରେ ସେମାନେ ସ୍ୱର ଉଠାଇବା ଉଚିତ, ଏଗୁଡ଼ା ଆମେ ବାରମ୍ବାର କହିଛୁ। ଆଜି ମଧ୍ୟ ଆମେ ଖୁସି ଖୁସି ଯେ ସେମାନେ ସର୍ବଦଳୀୟ ଯେଉଁ ବିଧାନସଭା କମିଟି ହେଲା, ସମୟ ବହୁତ କମ ଅଛି, କ୍ୟାପ୍ଟେନ ମିଶ୍ର ଆମେ ଆଶା କରିବା ସମସ୍ତେ ଲଢ଼ିବେ ମହାନଦୀ ପାଇଁ, ରାଜ୍ୟର ସ୍ୱାର୍ଥ ରକ୍ଷା ହେବ। ମୁଁ ତ ନିବେଦନ କରିବି ଭାରତୀୟ ଜନତା ପାର୍ଟିକୁ, ବା କଂଗ୍ରେସ ତ ଲଢ଼େଇ କରୁଛି ମୁଁ ଦେଖୁଛି ଯାହା ବି ବିଧାନସଭାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଚିନ୍ତାଧାରା କି ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ଶାସନ ଅଛି, ଆମେ କ'ଣ କରିବା କ'ଣ ନୁହେଁ, ନାଇଁ ସଂକଳ୍ପ କରିଦେଇଥିବେ ଆଜି ବି ରବି ଭାଇ କ୍ଲିୟରଲି କହୁନାହାନ୍ତି, ସେ ଏବେ ବି ଛତିଶଗଡ଼ର ଭୁଲକୁ ସ୍ୱୀକାର କରୁନାହାନ୍ତି, ଆଜି ସେ ଭୁଲଟାକୁ ସ୍ୱୀକାର କଲେ ତ ଲଢେଇ କରିବେ। ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପ୍ରଥମରୁ କହିଛି, କିନ୍ତୁ ଏମାନଙ୍କର ଅହଙ୍କାର ଗଲାଣି। ଗୃହର ନେତା ସେଦିନ କ'ଣ କହିଲେ, ଯେତେବେଳେ ସର୍ବଦଳୀୟ ଗୋଟେ ସର୍ବଦଳୀୟ ବୈଠକରେ ସେତେବେଳେ କହିଲେ, ଯେତେବେଳେ ପୋଡିୟମକୁ ଆସିଲେ କହିଲେ, ସବୁ ମିଡିଆରେ କହିଲେ ଯେ ମୁଁ ମହାନଦୀ ପାଇଁ ଲଢେଇ କରିବି। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି କରାଗଲା, ନିଷ୍ପତ୍ତି କରାବେଳେ ମୁଁ କହୁଛନ୍ତି ମାନେ ଦୁର୍ଭାଗ୍ୟ ନାଇଁ, ଏବେ ଆପଣ ସାଥ ଦେବେ କି? ଏବେ ତ ସଂକଳ୍ପ ପାରିତ ହେଇଗଲେ, ଏବେ ନିଶ୍ଚିତ ଭାବେ ସାଥ ଦେବୁ, କିନ୍ତୁ ସମସ୍ତେ ଏକେଇକି ଲଢିବେ, ଏଇ ପ୍ରକାର ସମସ୍ତେ ଏକେଇକି ଲଢିବେ, ଆଜି ଏଇ ପ୍ରକାର ମନୋବୃତ୍ତି ନ ରହିବା କଥା। ନିଶ୍ଚିତ ଭାବରେ ମାନେ ଓଡ଼ିଶାର ମହାନଦୀ ପାଇଁ ସମସ୍ତଙ୍କର ସଂକ୍ଷେପର ଗୋଟେ କଥା କହିବି, ମହାନଦୀ ସଙ୍କଟ ଏତେ ଘନୀଭୂତ ହେବାକୁ ଯାଉଛି, ଏତେ ବ୍ୟାପକ ହେବାକୁ ଯାଉଛି,
ସମସ୍ତ ରାଜନୈତିକ ଦଳ ଏବଂ ଓଡ଼ିଶାବାସୀ ସେମାନଙ୍କୁ ଏକାଠି ହେବାକୁ ପଡ଼ିବ ଏବଂ ସମସ୍ତେ ଏକାଠି ହେବାକୁ ପଡ଼ିବ। ମହାନଦୀ ଲଢ଼େଇ ଆଗକୁ ଆହୁରି ଆଇନଗତ ଲଢ଼େଇ ଲଢ଼ିବାକୁ ବାକି ଅଛି, କିନ୍ତୁ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ, ରାଜ୍ୟର ସ୍ୱାର୍ଥ ହାସଲ ପାଇଁ ସବୁ ଦଳ ଏକାଠି ହୁଅନ୍ତୁ, ସବୁ ସଂଗଠନ ଏକାଠି ହୁଅନ୍ତୁ, ରାଜ୍ୟବାସୀ ବି ଏକାଠି ହୁଅନ୍ତୁ, ଏହା ଆମେ ଆଶା କରିପାରିବା। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।